ଆପଣ ଯଦି ଏଲ୍ଇଡି ବଲ୍ବ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର ଭାଇମାନେ, welcome Ayush lighting. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, 7 ୱାଟ୍ ଏଲ୍ଇଡି ବଲ୍ବ କେମିତି ତିଆରି କରାଯାଏ, କେମିତି ଆସେମ୍ବଲି କରାଯାଏ। ଦେଖନ୍ତୁ, ଇଏ ଭଲ କ୍ୱାଲିଟିର ଏଲ୍ଇଡି ଲାଇଟ୍, ଆଇସି ଡ୍ରାଇଭର ସବୁ ଲାଗିଛି, ଫିଟିଂ ହେଇଛି, ଡିଓବି ଇଏ। କିନ୍ତୁ ବହୁତ ଭଲ କ୍ୱାଲିଟିର ଇଏ ଏଲ୍ଇଡି ଲାଇଟ୍ଟି, ଇଏ 7 ୱାଟ୍ ଏଲ୍ଇଡି ଲାଇଟ୍ଟି। ଏ ବଲ୍ବଟିକୁ ବନେଇବାକୁ ହେଲେ ଆପଣଙ୍କୁ ସୋଲ୍ଡରିଂ ଆଇରନ୍ କିଛି ଦରକାର ନାହିଁ। ଏମିତି ତାର ହାଉସିଂ ବି ଆସୁଛି। ତାକୁ ଏମ୍ଓବି ଫ୍ୟୁଜ୍ କେମିତି ଫିଟିଂ ହେଉଛି, ମୁଁ ଆପଣଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ଏଲ୍ଇଡ଼ିରେ ଲେଖା ହେଇଛି ଆର୍ ଭି ଇ ଭି। ଏଇ ଆର୍ ଭି ଇ ଭି ଜାଗାରେ ଏ ଏମ୍ଓବିଟିକୁ ଆପଣ ପୁସ୍ କରିଦେବେ, ଆରାମରେ ସେ ଲାଗିଯିବ। କିଛି ଇଏ ଲକ୍ ହେଇଗଲା, ଇଏ ଆଉ ବାହାରିବନି ଆପଣ ଟାଣିଲେ ବି। ଇଏ ଜମା ଟାଣି, ତଥାପି ଆମେ ତା ସେଫ୍ଟି ପାଇଁ ଟିକେ ଟିକେ ବେଣ୍ଡ କରିଦେବା। ଯେଉଁ ଟିକେ ଆଗକୁ ବାହାରିଥିବ, ତାକୁ ଟିକେ ବେଣ୍ଡ କରିଦେବା। ତାପରେ ଦୁଇଟା ରେଜିଷ୍ଟେନ୍ସ ଆପଣଙ୍କୁ ଦିଆଯିବ। ଦୁଇଟା ରେଜିଷ୍ଟେନ୍ସ ସେଠି ଲାଗିବ। ତାକୁ ଫ୍ୟୁଜ୍ ବି କହିପାରନ୍ତି, ରେଜିଷ୍ଟେନ୍ସ କହିପାରନ୍ତି, ଯାହା ବି କହିପାରନ୍ତି। ଦେଖନ୍ତୁ, ଦୁଇଟା ସେମିତି ପୁସ୍ ହେଇଯିବ। ସେଠି ଲେଖା ହେଇଛି ଏଲ୍ ଏନ୍। ଏଲ୍ ଜାଗାରେ ଗୋଟେ, ଏନ୍ ଜାଗାରେ ଗୋଟେ, ଯେକୌଣସି ଯୋଉଟା ଲଗେଇଲେ ବି ହେବ, କିଛି ଅସୁବିଧା ନାହିଁ। ଏଲ୍ ଜାଗାରେ ଗୋଟେ, ଏନ୍ ଜାଗାରେ ଗୋଟେ, ଏମିତି ଚାରୋଟି ପିନ୍ ବାହାରିଗଲା ଉପରକୁ। ଚାରୋଟି ପିନ୍ ବାହାରିଲା ପରେ ଆମେ ଟିକେ ସାଇଡ଼୍ ସାଇଡ଼୍ରୁ ମୁଡ଼ିଦେବା, କାରଣ ସେ ଟିକେ ଷ୍ଟ୍ରଙ୍ଗ ହେଇକି ରହିଯିବ। ଆପଣ ଯଦି କହିଲି ପରେ, ଆପଣଙ୍କୁ ଚାକିରି ଯଦି ପଛରେ ଗୋଡ଼ଉଛନ୍ତି, ଚାକିରି ଛାଡ଼ନ୍ତୁ, ଆପଣ ବିଜନେସ୍ କରନ୍ତୁ। ଚାକିରି ବି ରଖନ୍ତୁ, ଏଇଟା ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ, କମ୍ ଇନଭେଷ୍ଟର କରନ୍ତୁ। କିଛି ନାହିଁ, ଖାଲି 7 ୱାଟ୍ 9 ୱାଟ୍ ବଲ୍ ଆପଣ ବନେଇକି ବିକନ୍ତୁ। 2 ମିନିଟ୍ 3 ମିନିଟ୍ ଲାଗୁଛି। ଆଉ ହିଟସିଙ୍କ୍ କମ୍ପାଉଣ୍ଡ ନିଶ୍ଚୟ ଲଗାଇବେ। ଦେଖନ୍ତୁ, ହିଟସିଙ୍କ୍ କମ୍ପାଉଣ୍ଡ ନ ଲାଗିଲେ ହେବନି, କାରଣ ଲାଇଟ୍ଟି ତାତେ ପ୍ରତ୍ୟେକ ଏଲ୍ଇଡ଼ି। ତ ଆପଣ ହିଟସିଙ୍କ୍ କମ୍ପାଉଣ୍ଡଟି ଲଗାଇବେ, ଇଏ ବର୍ଷ ବର୍ଷ ସେମିତି ଉଦା ଥିବ, ଇଏ ତାକୁ ଥଣ୍ଡା ରଖୁଥିବ। ହିଟସିଙ୍କ୍ କମ୍ପାଉଣ୍ଡ କୌଣସି ଅଠା। ଇଏ ତାର ଦେଖନ୍ତୁ ହାଉସିଂ, ପୁରା ପୁରା ଆଲୁମିନିୟମ୍ ବଡ଼ି, ପୁରା ଆଲୁମିନିୟମ୍ ବଡ଼ି, ବେଷ୍ଟ କ୍ୱାଲିଟିର ତା ବଡ଼ି ପୁରା ଆପଣଙ୍କୁ ମିଳିବ। ଟିକେ ଟିକେ ଆମେ ତାକୁ ପୁସ୍ କରିଦେବା, ଲାଗିଯିବ ସିଏ। ଏଠି ଆଉ ପଞ୍ଚିଂ ମେସିନ୍ର କିଛି କାମ ନାହିଁ। ପଞ୍ଚିଂ ମେସିନ୍ ଏଠି ଦରକାର ହେବନି। ହାତରେ ଟିକେ ଟିକେ କରିଦେଲେ ସେ ତାର ଲକ୍ ଅନୁସାରେ ଆସୁଛି, ଲକ୍ରେ ସବୁ ଲାଗିଯିବ। ଏ ଲକ୍ ସିଷ୍ଟମ୍ ପୁରା, ଏଲ୍ଇଡି ବଲ୍ବ ପୁରା ଲକ୍ ସିଷ୍ଟମ୍, ଲକ୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଯଦି ଚାକିରି ପଛରେ ଆପଣ ଗୋଡ଼ଉଛନ୍ତି, ଗୋଡ଼ାନ୍ତୁନି। ଚାକିରିରେ କିଛି ନାହିଁ। 10-15 ହଜାର, 20 ହଜାର ଦରମା ଆଜିକାଲି ଡେଟ୍ରେ ଚାଲୁନି ମାର୍କେଟରେ। ଆପଣ ବିଜନେସ୍ କରନ୍ତୁ, କମ୍ ଇନଭେଷ୍ଟରେ ନିଜ ନାଁରେ ବିଜନେସ୍ କରନ୍ତୁ। ଦେଖନ୍ତୁ, ଏଠି ବି 22 କେ ବି ଲାଗିଗଲା। ବାସ୍, ଏବେ ଟିକେ ପଞ୍ଚିଂ କରିଦେବା, ଏ କ୍ଲିମ୍ପିଂ କରିଦେବା। କ୍ଲିମ୍ପିଂ ମେସିନ୍ ଏଇଟା। କ୍ଲିମ୍ପିଂ ମେସିନ୍ 1000ରୁ 800, 900, 700 ଟଙ୍କା ଭିତରେ ବି ପଳେଇ ଆସୁଛି, ବେଶୀ ବଡ଼ କଥା ନୁହେଁ। ଏମିତି କ୍ଲିମ୍ପିଂ ହେଇଗଲା ସିଏ ଆରାମରେ। ବି 22 ଲାଗିଗଲା ତା ବଡ଼ି ସାଙ୍ଗରେ। ଏବେ ଆମେ ଯେଉଁଟା ଟିକେ ଉପରକୁ ବାହାରିଛି, ତାକୁ ଟିକେ କାଟିଦେବା। ଏମିତି କଟର ଗୋଟେ ଦରକାର ପଡ଼ିବ ଆପଣଙ୍କୁ। କାଟିଦେଲା ପରେ ରିପିଟ୍, ଦୁଇଟା ରିପିଟ୍ ଆପଣଙ୍କୁ ଦିଆଯିବ, ଯେଉଁଟାକି ଷ୍ଟିଲ୍ ଥିବ, ନହେଲେ ଦସ୍ତା ଥିବ, ଯେକୌଣସି ମେଟେରିଆଲ୍ ଯେମିତି ଆସୁଛି, ପୁରା ଷ୍ଟିଲ୍ ଆଣ୍ଡ ଷ୍ଟିଲ୍, ଦସ୍ତା ନହେଲେ ସିଲଭର। ଦେଖନ୍ତୁ, ସୋଲ୍ଡିଂ ଆଇରନ୍ ବି ଗୋଟେ ସିଲଭର। ଦୁଇଟା ରିପିଟ୍ ମାରି ଦିଆଯିବ। କିନ୍ତୁ ଯେତେବେଳେ ଯାହା ଦିଆଯିବ, ଭଲ ରେପୁଟେଡ଼ କମ୍ପାନୀ, ଭଲ କମ୍ପାନୀର ଦିଆଯିବ, କ୍ୱାଲିଟି। ଦେଖନ୍ତୁ, ଆରାମରେ ଏମିତି ପୁସ୍ ହେଇଯିବ। ଚାକିରି କିଛି ରଖିନି ରେ ଭାଇ। ଏ 10-15 ହଜାର ଯଦି ଚାକିରି କରୁଛ, ଏଗୁଡ଼ାକ ଛାଡ଼, ଏରା କିଛି ଫ୍ୟୁଚର୍ ନାହିଁ ସେଥିରେ। ଆଉ ବିଜନେସ୍ କର। ଦେଖନ୍ତୁ, ତା ଡିଫ୍ୟୁଜର୍ ଇଏ ବି ଲକ୍ ବାଲା, ଠିକ୍ ଲକ୍। ଆପଣ ବନେଇଲା ପରେ ଆପଣଙ୍କ ଅଭ୍ୟାସ ହେଇଯିବ, ଠିକ୍ ଅଟୋମେଟିକ୍ ପଡ଼ିଯିବ। ଆମେ କ'ଣ ଦିନେ ଅଧେ ବୋଲି ଆମକୁ ଟିକେ ଫିଟିଂ କରିବା ଟାଇମ୍ ଲାଗୁଛି। କିନ୍ତୁ 30-40ଟା ବଲ୍ ତିଆରି କଲା ପରେ ଆପଣ ଇଜିରେ ଆରାମରେ ଫଟାଫଟ ଖାଲି ଲକ୍ କରିଦେଇଯିବେ। ଆମର ପିଲା ଅଛନ୍ତି, ତିଆରି କରୁଛନ୍ତି। ଦେଖନ୍ତୁ, ସବୁ ଘରମାନଙ୍କରେ ମୁଁ ଦେଇଦେଇଛି, ଲେଡ଼ିଜ୍ ମାନେ ବସିକି ତିଆରି କରୁଛନ୍ତି। ଆଉ ଲେଡ଼ିଜ୍ ମାନଙ୍କ ପାଖରେ ଭିଡ଼ିଓ ଟିକେ କରି ହେଉନି ବୋଲି ମୁଁ ଉଠେଇ ପାରୁନି। ମୁଁ ନିଜେ ସେଥିପାଇଁ ଜଣକୁ ଡାକିକିରି ଭିଡ଼ିଓ କରୁଛି। ଦେଖନ୍ତୁ, ଏବେ ଟେଷ୍ଟ କରିବା। ଦେଖନ୍ତୁ, ଗୋଟେ 7 ୱାଟ୍ ବଲ୍ବ, ଭଲ କ୍ୱାଲିଟିର ଆପଣଙ୍କୁ ଏତିକି ଲାଇଟ୍ ଦେବ। 7 ୱାଟ୍ ବଲ୍ବ ଯେକୌଣସି କମ୍ପାନୀର ଆଣନ୍ତୁ, ମୁଁ ବୁଢ଼ା ହେଇଛି ଏ ଲାଇନ୍ରେ। ଆପଣ ଯେକୌଣସି କମ୍ପାନୀର ଆଣନ୍ତୁ, ଏତିକି ଲାଇଟ୍ ଦେବ ଆଉ ଏଇ ମେଟେରିଆଲ୍ ହିଁ ଲାଗିଥିବ। ଦେଖନ୍ତୁ, ଏମିତି କଭର୍ ଆସିଯିବ। କଭର୍ରେ ଆମେ ତାକୁ ପୁରା ଫିଟିଂ କରିକିରି ମାର୍କେଟକୁ ଛାଡ଼ି ଦେଇପାରିବା। କିଛି ଅସୁବିଧା ହେବନି। ଆରାମରେ ଆପଣ ବର୍ଷେ ଗ୍ୟାରେଣ୍ଟି ଦେଇପାରିବେ। ସମସ୍ତେ ବର୍ଷେ ଗ୍ୟାରେଣ୍ଟି ଦେଇଛି। ଏମିତି ତ 2 ବର୍ଷ ବି ଦେଲେ ଚଳିବ, କିନ୍ତୁ ମୁଁ 2 ବର୍ଷ କହୁନି, ମୁଁ କହୁଛି ବର୍ଷେ ଗ୍ୟାରେଣ୍ଟି ଦିଅ। ସବୁ କମ୍ପାନୀ, ରେପୁଟେଡ଼ କମ୍ପାନୀ ବର୍ଷେ ଗ୍ୟାରେଣ୍ଟି ଦେବ।